ସର୍ବପ୍ରଥମେ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ବିନୟ କୁମାର ଦଣ୍ଡସେନା, ରାଷ୍ଟ୍ରୀୟ ସଂଯୋଜକ, ମାଟିଲଗ୍ନା ସାହିତ୍ୟ ସଂସଦ। ନାରୀ ସେ ତ ଜାୟା, ଜନନୀ, ଭଗିନୀ। ସେ ଜାୟା ରୂପରେ ସମାଜ ବକ୍ଷରେ ତାର ଆଦର୍ଶତାକୁ ପ୍ରତିପାଦିତ କରିଥାଏ। ଭଗିନୀ ରୂପରେ ସ୍ନେହ, ପ୍ରେମ ଅକୁଣ୍ଠ ଭାବରେ ଯାଚି ଦେଇଥାଏ ନିଜର ଭାଇ ପ୍ରତି, ଏବଂ ଜନନୀ ରୂପରେ ସେ ତ ଏକ ମହାଉତ୍ସ, ଯାହାର ପଣତ ଶ୍ରୀମନ୍ଦିରର ପତିତ ପାବନ ନେତ, ଯାହାର କୋଳ ସ୍ୱର୍ଗର ଅମରାବତୀ, ଯାହାର ହୃଦୟ ଅନନ୍ତ ଆକାଶ ପରି ବିଶାଳ, ଯିଏ କଷ୍ଟ ସହିଷ୍ଣୁ ମା ପୃଥିବୀ ପରି, ଯାହାର ଗର୍ଭ ରତ୍ନଗର୍ଭା ସେହି ମହା ମହୋଦଧି ପରି, ସେ ହେଉଛି ନାରୀ। ସେହି ନାରୀ କବିତାକୁ ନେଇ ଆସୁଛନ୍ତି ଆମ ମାଟିଲଗ୍ନା ସାହିତ୍ୟ ସଂସଦର ଜଣେ ମହାନ କବି ଲୋକନାଥ ବେହେରା ସାର୍। ଆସନ୍ତୁ ଶୁଣିବା ତାଙ୍କର କଣ୍ଠରୁ ତାଙ୍କର ସ୍ୱରଚିତ କବିତା ନାରୀ। ଧନ୍ୟବାଦ। ବନ୍ଦେ ମା ମାଟିଲଗ୍ନା। ସମସ୍ତଙ୍କୁ ସାରସ୍ୱତ ଅଭିନନ୍ଦନ। ମୋର ପରିଚୟ, ମୁଁ ଶ୍ରୀ ଲୋକନାଥ ବେହେରା, ସଭାପତି, ରାଧାକୃଷ୍ଣ ସାହିତ୍ୟ ସଂସଦ, ରେଙ୍ଗାଳବେଡ଼ା, ଦେବଗଡ଼। ମୋର କବିତାର ଶୀର୍ଷକ ନାରୀ। ଜନମୀ ଜନନୀ ଜଠରୁ ଛାଡ଼ିଲା ଚିତ୍କାର କୁଆଁ କୁଆଁ, ବାସ ମୁଖରିତ ହସର ଜୁଆରି ଆଗନ୍ତୁକ ଦୁନିଆକୁ ନୂଆ। ଚକିତେ ଚାହିଁଲା ନାରୀ, ଜନ୍ମିଛି କୁମାରୀ, ମସ୍ତକରେ ହାତ ମାରି ବିଷାଦି ରୋଦନ କରି, ଅଭିଶାପି ଆସିଛୁ ଏ ଅନ୍ଧକାର ପୁରୀ, ଅଭିଶାପି ଆସିଛୁ ଏ ଅନ୍ଧକାର ପୁରୀ। ମାନିଲାନି ମନ, ଯେଣୁ 10 ମାସ ଧରିଛି ଗର୍ଭରେ, ଅଟେ ସେ ମମତାମୟୀ ମା। ସ୍ନେହର ପଣତ ତଳେ ଉତ୍ଥାନ ପତନେ ଗଢ଼ିବ ତା ସୁନାର ଦୁନିଆ, ଗଢ଼ିବ ତା ସୁନାର ଦୁନିଆ। ନୁହେଁ ଛୋଟ ଝିଅ ଆଜି ନାରୀ, ଅଙ୍ଗେ ଅଙ୍ଗେ ଭରା ଯୌବନ। ବାଛି ନେବ ଚିରସାଥୀ ଚିରଦିନ ପାଇଁ, ରଚିବ ଚିର ଶୃଙ୍ଗାର, ଗଢ଼ିବ ତା ନୂଆ ନୀଡ଼ ଭବିଷ୍ୟତ ପାଇଁ, ଗଢ଼ିବ ତା ନୂଆ ନୀଡ଼ ଭବିଷ୍ୟତ ପାଇଁ। ଆଜିର ସମାଜ ଦେଇକି ପାରିଛି ନାରୀ ଜାତିକି ସମ୍ମାନ। ଗଢ଼ି ତୋଳିଅଛି ଯେଉଁ ଦେଶ ଭବିଷ୍ୟତ, ଗଢ଼ିଛି ଯେ ଏ ଜାତିର ଅମୃତ ସନ୍ତାନ, ଗଢ଼ିଛି ଯେ ଏ ଜାତିର ଅମୃତ ସନ୍ତାନ। ପ୍ରଶ୍ନ ଉଠେ, ପ୍ରଶ୍ନ ଉଠେ ଆଜିର ସମାଜେ, କାହିଁକି ଏ ନାରୀ ନିର୍ଯାତନା? ଭ୍ରଷ୍ଟାଚାର, ଧର୍ଷଣ, ହତ୍ୟା ଉଙ୍କି ମାରି ଖବର ପୃଷ୍ଠାରେ, ଉଙ୍କି ମାରି ଖବର ପୃଷ୍ଠାରେ। ଭାର୍ଯ୍ୟା ଭଗ୍ନୀ ମାତା ରୂପେ ବିଦିତ ଯେ ମହିମଣ୍ଡଳେ, କରି ସ୍ୱାମୀ ସେବା ଭାର୍ଯ୍ୟାର ରୂପରେ, ଭଗ୍ନୀ ରୂପେ ବାନ୍ଧି ରଖେ ଯେଉଁ ମମତା ଡୋରରେ, ଅନାବିଳ ଭାତୃ ପ୍ରେମ ମନ ମନ୍ଦିରରେ, ମାର ମମତା ଦେଇ ତୋଳେ ଦେଉ, ମାର ମମତା ଦେଇ ତୋଳେ ଯେଉଁ ମାର କର୍ତ୍ତବ୍ୟ, ଆଜି ଏଇ ଦୁନିଆ ଦୁଆରେ ନାରୀ ପ୍ରତି ଏକି ଅବାସ୍ତବ, ନାରୀ ପ୍ରତି ଏକି ଅବାସ୍ତବ, ନାରୀ ପ୍ରତି ଏକି ଅବାସ୍ତବ। ଜୟ ଜଗନ୍ନାଥ।